ଆଜ୍ଞା ଦେଖନ୍ତୁ ଇଏ ଗୋଟାକ ରାଜନୈତିକ ଷ୍ଟେଟମେଣ୍ଟ ରତ୍ନ ଭଣ୍ଡାର ଚାବିକୁ ନେଇକି ଯେତିକି ତର୍କ ବିତର୍କ କରାଯାଉଛି ଗଣମାଧ୍ୟମରେ ବା ଆଲୋଚନା କରାଯାଉଛି ଏହାର କୌଣସି ଆକ୍ଚୁଆଲି ଆବଶ୍ୟକତା ହିଁ ନାହିଁ ଆରମ୍ଭରୁ ବି ନଥିଲା ଏବେଳ କେବଳ ଗୋଟେ ଜନସାଧାରଣ ଭିତରେ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି କରିବା ପାଇଁ ଏଭଳିଆ ଉକ୍ତି ରଖାଯାଉଛି ରାଜ୍ୟ ସରକାର କୋର୍ଟକୁ ଯାଇଥିଲେ କୋର୍ଟଙ୍କ ଅଧୀନସ୍ଥ କମିଟି ହେଲା କମିଟି ଅଧୀନସ୍ଥ ମେମ୍ବର ବଛା ହେଲେ ତାକୁ ଅବଧି ମଧ୍ୟ ଦିଆଗଲା ଏବଂ ସମସ୍ତ କଥାଟା ଏଇଠି ହେଇକି ଅଛି ସାମ୍ନାରେ ହେଇକି ଅଛି ତ ନୁଚେଇ ନଗଲା କିଏ ନେଇଗଲା କିଏ ଖାଇଗଲା କିଏ ଇଏ ଗୋଟେ ଓଡ଼ିଶାର ଜନସାଧାରଣକୁ ଗୋଟେ ଭ୍ରାନ୍ତ ଧାରଣା ଦିଆହେଉଛି କି ରତ୍ନଭଣ୍ଡା ଚାବି ବୋଧା କିଏ ନୁଚେଇକି ନେଇଯାଇଛି ଏମିତି କାହାରି ସତ୍ସାସ ନେଇ କିଏ ନୁଚେଇକି ନେଇଯିବ କିଏ କୁଆଡ଼େ ନେଇ ପଳେଇଯିବ 4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ହେଉଛନ୍ତି ପ୍ରଭୁ ଜଗନ୍ନାଥ ଏଭଳିଆ ହୀନମନ କାର୍ଯ୍ୟକ୍ରମ କେହି କରିବେନି ଇଏ ଗୋଟେ ମନଗଢ଼ା କାହାଣୀ ଲୋକଙ୍କୁ ବୁଝାଇବା ପାଇଁ ଆଜି ଯେମିତି କିଏ ଗୋଟେ ଚୋରି କରି ନେଇ ପଳେଇଯାଇଛି ବାବଧ ଆମେ ଚୋରକୁ ଧରିକି ନେଇକି ଆସିବୁ ଏଇଟା ମନଗଢ଼ା କାହାଣୀ ସବୁ ଯଦି ପୂର୍ବ ସରକାରଙ୍କର ମନ୍ତ୍ରୀ ଏବେ ବିଜୁ ଜନତା ଦଳର ନେତା ପ୍ରତାପ ଦେବ ଏକଥା କହୁଛନ୍ତି ସରକାର ତାଙ୍କର ଥିଲା 25 ବର୍ଷର ସରକାର ବି ଥିଲା ଏବଂ ଅତୀତରେ ତାଙ୍କ ସରକାର ଯେତେବେଳେ ଥିଲା ନବୀନ ବାବୁଙ୍କ ନେତୃତ୍ୱରେ ସରକାର ଚାବି ହଜେଇବା କଥାଟା ସେଇ ସରକାର ହିଁ କହିଥିଲେ ମୁଁ ଯେତେବେଳେ ଖୋଜିବା ପାଇଁ ଯାଇଥିଲେ ଖୋଲିବା ପାଇଁ ରତ୍ନଭଣ୍ଡାର ଖୋଲିବା ପାଇଁ ଯାଇଥିଲେ ସେତେବେଳେ ଚାବି ନ ମିଳିବାରୁ ଫେରି ଆସିଥିଲେ ନାଟକ କିଏ କରିଥିଲା ଯଦି ସେମାନେ କହୁଛନ୍ତି ବିଭ୍ରାନ୍ତି ବା ଏଇଟା ମନଗଢ଼ା କାହାଣୀ ତାହେଲେ ଏଇ ମନଗଢ଼ା କାହାଣୀ ସେମାନେ ରଚନା କରିଥିଲେ କି ଆମେ ପ୍ରଶ୍ନ କରୁଛୁ ଯେ ସେମାନେ ମନଗଢ଼ା କାହାଣୀ ରଚନା କରିଥିଲେ କି ଏବଂ ହଜିଯିବା ଏବଂ ଡୁପ୍ଲିକେଟ୍ ଚାବି ମିଳିବା ଏ କଥାର ପ୍ରସଙ୍ଗକୁ ସେ ଯେଉଁ ସେତେବେଳେ ସରକାର କହିଲେ ଏବଂ ସେତେବେଳେ ଯିଏ ପ୍ରଶାସନିକ ଅଧିକାରୀ ଥିଲେ ମନ୍ଦିର ପ୍ରଶାସନର ଏବଂ ଯିଏ ମନ୍ତ୍ରୀ ବି ଥିଲେ ଯେଉଁ ଏ କଥାକୁ କହିଲେ ସେ କଥା ତାହେଲେ ସେମାନେ ମନଗଢ଼ା କରିଥିଲେ କି ସେ କଥା ସ୍ପଷ୍ଟ କାହିଁକି କଲେ ନାହିଁ ଆଜି ସରକାରରୁ ଗଲା ପରେ ଯେତେବେଳେ ଚୋରି ଧରା ପଡ଼ିଯାଉଛି ଯେତେବେଳେ ଆଜିର ସରକାର ମୋହନ ମାଝୀଙ୍କ ସରକାର ଯେତେବେଳେ କହୁଛି ଯେ ରତ୍ନଭଣ୍ଡାର ଖୋଲିବୁ ଏବଂ ତା'ର ଗଣତି କରିବୁ ଦର କାହିଁକି କେଉଁଠି ନା କେଉଁଠି ପୂର୍ବ ସରକାରଙ୍କର ନବୀନ ବାବୁଙ୍କର ପୂର୍ବ ସରକାର ଏବଂ ପ୍ରତିମନ୍ତ୍ରୀ ପ୍ରତାପ ଦେବ ତାଙ୍କର ଯେଉଁମାନେ ସମ୍ପୃକ୍ତ ଥିଲେ କେଉଁଠି ନା କେଉଁଠି ତାଙ୍କ ଭିତରେ ଡର ବସିଛି ଯେ ସେଇଥିପାଇଁ ଇଏ ତାର ସଫେଇ ଦେଉଛି ଚାବି ହଜିନଥିଲା ସେ ତ ନିଜେ କହୁଛନ୍ତି ମନଗଢ଼ା କାହାଣୀ ସେମାନେ ଚାବି ହଜିବା ପ୍ରସଙ୍ଗ ହିଁ କହିଥିଲେ ଏବଂ ଆଜି ସେଇମାନେ ହିଁ କହୁଛନ୍ତି ମନଗଢ଼ାର କାହାଣୀ କିନ୍ତୁ ସମୟ କହିବ ଯେତେବେଳେ ଯତ୍ନଭଣ୍ଡାର ଖୋଲାଯିବ ଏବଂ ଗଣତି ହେବ ସେଥିରୁ ସ୍ପଷ୍ଟ ହେଇଯିବ ପୂର୍ବ ସରକାରଙ୍କର ନିହତ କ'ଣ ଥିଲା ପୂର୍ବ ସରକାର ଉଦ୍ଦେଶ୍ୟ କ'ଣ ଥିଲା ପୂର୍ବ ସରକାର ଷଡ଼ଯନ୍ତ୍ର କ'ଣ ଥିଲା ଏସବୁ କଥା ଜଣାପଡ଼ିଯିବ ଲୋକେ ଜାଣିବେ ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ ଦିଏ ନୂଆ ଜୀବନ ଧାନ ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ ଅମଳ ବଢ଼ାଏ ରୋଗ କମାଏ ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ କରନ୍ତୁ।